ହଁ ମନ୍ତ୍ରୀ ସଙ୍ଗେ ତାର ହାତ ଅଛେ ଆର୍ ସେ ଏକା ବାହାରି ଯାଇଛେ, ସେଥିର୍ଲାଗି ଏକା ଫେରାଲ୍ କରିଦେଇଛନ୍ ତାକେ। ତାର ଦିନ ଗଲା ଆଜି ଦିନ ତକ ଆପଣ ଝିଅ ମାନେ ବହରି ନି ପାରବା ପୋଲିସ? ହଁ ଆଜି ଦିନ ତକ ବହରି ନି ପାରବା ପୋଲିସ। ପୋଲିସ ମାନଙ୍କର ଆମେ ତ ତାଙ୍କର କେ ଆମେ ସପୋର୍ଟ ସେ ଲୋକ କରୁଥିଲେ ଆମର ସପୋର୍ଟ, ସେ ଲୋକର ବିଶ୍ୱାସରେ ଆମେ ଏତିକି ଦିନ ତୁ ପଡ଼ିଥିଲୁ। ସେ ଲୋକ ତ କାଣା କଲେ ଏଇଟା ଉପର ଆଡ଼ୁ ପ୍ରେସର ପଡ଼ିଲା, ମନ୍ତ୍ରୀମାନଙ୍କର ପ୍ରେସର ପଡ଼ିଛି, ସେ ଲୋକ ତାକେ ତ ଫେରାଲ କରିଦେଇଛନ୍। ସେ ଯେନ୍ ରାକ୍ଷସ କିଏ ଗୋବିନ୍ଦ ସାହୁ କାଣା ହେଇଛି ଘଟଣା ବୋଲିକରି ତମେ ଡାଉଟ କରୁଛ ଏବେ? କା ସେ ଏକା ନିଖୋଜ କରିଦେଇଛି, ମୋର ଝିଅକୁ ନାପତା କରିଦେଇଛି, ସେ ଆଉ କିଛି କଥା ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁ ସେ ତାକେ ଭୁର୍ତ୍ତି ସୁର୍ତ୍ତି କରି ସେ ଆର୍ ନିଖୋଜ କରିଦେଇଛି। ପୋଲିସ କାଣା ବୋଲଛେ ତମକୁ ଏଇ ଯେନ୍ ଯେନ୍ ଘଟଣା? ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରିମି, ଛୁଆ ଜୀବିତ ଅଛେ। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛ ପୋଲିସ ବାଲେ। ତମେ କାଣା ଦାବି କରୁଛ? ଇଛନ୍ ମୋର ଝିଅ ଦରକାର, ମୋତେ କିଛି ଦରକାର ନାହିଁ। ଆର୍ ଉପର ଉପର ଅଫିସର ମାନେ ଯେତେ ଅଛନ୍ ମୁଇଁ ତ କହିନି ପାରେ, ମୁଇଁ ହେତେ ନି ଜାନେ। ସେ ଲୋକ ମାନକେ ଅନୁରୋଧ କରୁଛେ ମୁଇଁ, ସେ ଲୋକ ମୋତେ ଝିଅ ବାହାର କରିକରି ମୋର ପାଖକେ ଆଣି ଦିଅନ୍ ମୋର ଝିଅକେ। ଆର୍ ଯଦି ଗୋବିନ୍ଦ ସାହୁ ଆଣିକରି ପୋଲିସ ପଚରା ଉଚରା କରିପାରିଲେ ଆପଣ ଝିଅ ତ ବଢ଼ାବା କଥା ନା, କିନ୍ତୁ ଆଜି ଦେଖ ଚୋପଟ କରିଛ। ହଁ ସେ ତ ତାକେ ଚାପ ପଡ଼ିଛି ନା, ଉପର ଆଡ଼ୁ ଚାପ ପଡ଼ିଛି ବୋଲି ତାକେ ଫେରାଲ କରିଦେଇଛନ୍। ଇନୁ ପୁରା ପ୍ରମାଣିତ ହେଇଗଲା ଯେ ମନ୍ତ୍ରୀ ସାଙ୍ଗେ? ହଁ ମନ୍ତ୍ରୀ ସାଙ୍ଗେ ତାର ହାତ ଅଛେ ଆର୍ ସେ ଏକା ବାହାରି ଯାଇଛେ, ସେଥିର୍ଲାଗି ଏକା ଫେରାଲ କରିଦେଇଛନ୍ ତାକେ। ସେ ବାହାନା କରିକରି ମୁଇଁ ହାତ ଧୋଇ ଯାଉଛେ ବୋଲି ସେ ନିଜେ ଏକା ଫେରାଲ କରିଛନ୍।